ବର୍ତ୍ତମାନଙ୍କର ଯେଉଁଟା ଆପଣଙ୍କର ଜାଣିଥିବେ ନୂଆ ରିଭାଇଜଡ୍ ଏସ୍ଓପି ପ୍ରକାରରେ ଶନିବାର ଓ ରବିବାର ଦୁଇ ଦିନ ବନ୍ଦ ରହିବ। ଏଇଟା 19 ତାରିଖରୁ ଆପଣଙ୍କର ଲାଗୁ ହେଉଛି, ନୂଆ ଏସ୍ଓପି 19 ତାରିଖରୁ ଲାଗୁ ହେଉଛି, April 19ରୁ। ଶନିବାର ଓ ରବିବାର, ଆଗରୁ ରବିବାର ବନ୍ଦ ଥିଲା ଆପଣମାନେ ଜାଣିଥିବେ, ଏବେ ଶନିବାର ଓ ରବିବାର ଉଭୟ ଦିନ ବନ୍ଦ ରହିବ। ଦ୍ୱିତୀୟ ପ୍ରାବଧାନ ରହିଛି ଯେ ଏସ୍ଓପିରେ ଯେ ଯେଉଁମାନେ କୋଭିଡ୍ ଫାଇନାଲ୍ ସାର୍ଟିଫିକେଟ୍ ଆଣିବେ ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କୋଭିଡ୍ ଫାଇନାଲ୍ ସାର୍ଟିଫିକେଟ୍ ମାନେ 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ କୋଭିଡ୍ ଭ୍ୟାକ୍ସିନ୍, ସେମାନେ ପ୍ରବେଶ କରିପାରିବେ। ନତୁବା ସେମାନେ RT-PCR ନେଗେଟିଭ୍ ରିପୋର୍ଟ ତାଙ୍କର ଆଣିବାର ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ଭିଜିଟ୍ ମନ୍ଦିରକୁ ଯେଉଁଦିନ ଦର୍ଶନ ପାଇଁ ଆସୁଛନ୍ତି ତା'ର 96 ଘଣ୍ଟା ଆଗରୁ, ମାନେ 4 ଦିନ ଆଗରୁ ସେ ଟେଷ୍ଟ ହୋଇଥିବେ ଆଉ ତା'ର ନେଗେଟିଭ୍ ରିପୋର୍ଟ ନେଗେଟିଭ୍ ଆସିଥିବ। ଏହି ପ୍ରକାରେ କୋଭିଡ୍ ନେଗେଟିଭ୍ RT-PCR ନେଗେଟିଭ୍ ରିପୋର୍ଟ କିମ୍ବା କୋଭିଡ୍ର 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ଫାଇନାଲ୍ ସାର୍ଟିଫିକେଟ୍, ସୋ ଏ 2ଟା ଭିତରୁ ଯେକୌଣସି ଗୋଟେ ଦେଖାଇବାକୁ ପଡ଼ିବ। ପରିଚୟ ପତ୍ର ଏଇଟା ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ, ଆମର ଓଡ଼ିଶା ରାଜ୍ୟ ଲୋକଙ୍କ ପାଇଁ ଏଇଟା ପ୍ରୟୋଜନ ନୁହଁ, କେବଳ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଏଇ ଯେଉଁ କୋଭିଡ୍ ରିପୋର୍ଟ ଦରକାର। ଥର୍ମାଲ୍ ସ୍କାନିଂ ଆଜ୍ ଇଟ୍ ଇଜ୍ ଜାରି ରହିବ, ସାନିଟାଇଜର୍ ମଧ୍ୟ ସେମାନେ ୟୁଜ୍ କରିବେ। ପରିଚୟ ପତ୍ର ଆମର ଯେଉଁ କିଓସ୍କ ଆପଣ ଜାଣିବେ, କିଓସ୍କ ଆପଣଙ୍କ ତିଆରି ହେଉଛି, ସେ କିଓସ୍କରେ ଆଗରୁ ଯେମିତି ରହୁଥିଲା ସେମାନଙ୍କର ସ୍କାନିଂ ରହିବ, ଆଧାର କାର୍ଡ଼ କିମ୍ବା ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ର ଡକ୍ୟୁମେଣ୍ଟର ଆଉ କୋଭିଡ୍ ନେଗେଟିଭ୍ ରିପୋର୍ଟ ଯେଉଁଟା ମାନେ ବାହାରୁ ଆସୁଛନ୍ତି, ସୋ ଏଇଟା ସ୍କାନିଂ ହେଲା ପରେ ଦେ ୱିଲ୍ ବି ଆଲାଉଡ୍ ଏଣ୍ଟ୍ରି ଇନ୍ସାଇଡ୍ ଦ ଟେମ୍ପୁଲ୍। ତ ବାକି ଦର୍ଶନ ଯେଉଁଟା ବାହାର କାଠରୁ ଦର୍ଶନଟା କରିବେ ସବୁ ଭକ୍ତ, ସମସ୍ତ ଭକ୍ତ ଯେଉଁମାନେ ପବ୍ଲିକ୍ ଏଣ୍ଟ୍ରି କରିବେ, ଆମର ମହାପ୍ରଭୁଙ୍କର ଯେଉଁମାନେ ସେବାୟତ ନୀତିକାନ୍ତି ରହୁଛି ତାଙ୍କୁ କମ୍ପ୍ଲିଟ୍ ସୁରକ୍ଷା ଦେବା ପାଇଁ ଏ ଜିନିଷ ପ୍ରାବଧାନ ରହିଛି। ବାହାର କାଠରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଇଟା ସ୍କାନିଂ ମାଧ୍ୟମରେ ଆମେ ଇଏ କରିବୁ, ସେଇଟା ଥର୍ମାଲ୍ ସ୍କାନିଂରେ ଆମେ ଇଏ କରିବୁ। ଓଡ଼ିଶାରେ ଭିତରେ ଯେହେତୁ ବର୍ତ୍ତମାନ ଏତେ କୌଣସି ଇଏ ନାହିଁ, ସେଇଟା ବର୍ତ୍ତମାନ ଲାଗୁଛି ସମସ୍ତଙ୍କ ପାଇଁ ଆଇଡି କାର୍ଡ। ସାର୍ ଆଉ ଆଜି ଯେଉଁ ସେଇଟା ଯେଉଁଟା ଆମର ମେନ୍ ଏଣ୍ଟ୍ରାନ୍ସ ରହୁଛି ଆମର ସୁଷ୍ଟାଣ୍ଡ ଅପୋଜିଟ୍ ବ୍ୟାରିକେଡ଼୍ରେ, ଯେଉଁଠି ଭକ୍ତ ପ୍ରଥମେ ଆସିକି ପ୍ରବେଶ କରୁଛନ୍ତି, ସୋ ସେ ମେନ୍ ଏଣ୍ଟ୍ରାନ୍ସରେ ବ୍ୟାରିକେଡ଼୍ର 8ଟା ବେଳେ ସେଇଟା କ୍ଲୋଜ୍ ହେବ, ସନ୍ଧ୍ୟା 8ରେ, ଯେହେତୁ ନାଇଟ୍ କର୍ଫ୍ୟୁ 9ଟାରେ ରହୁଛି। ଆଉ ଆମେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବୁ 8:30 ସୁଦ୍ଧା ମନ୍ଦିରରୁ ପ୍ରସ୍ଥାନ କରିବେ, ଯେଉଁ ହିସାବରେ ସେମାନେ 9ଟା ଆଗରୁ ତାଙ୍କର ଘରେ ପହଞ୍ଚି ପାରିବେ କି ତାଙ୍କର ଯେଉଁଠି ରହୁଛନ୍ତି ପୁରୀ ଆସିକରି ସେଠି ପହଞ୍ଚି ପାରିବେ। ନାଇଁ ନାଇଁ, ଗତକାଲି ପର୍ଯ୍ୟନ୍ତ ଯେଉଁଟା ରିପୋର୍ଟ ଥିଲା ଆମର 15 ଜଣ 15 ଜଣ ସେବାୟତ ତାଙ୍କ ପରିବାରବର୍ଗ ଆଉ 16 ଜଣ କର୍ମଚାରୀ, ଜଣେ ଉଭୟ କ୍ୟାଟେଗୋରିରେ ଆସୁଛନ୍ତି, କର୍ମଚାରୀରେ ଆସୁଛନ୍ତି ସେବାୟତରେ ବି ଆସୁଛନ୍ତି। ନାଇଁ ଆମର ଏଣ୍ଟାୟାର ଆମେ ପ୍ରସ୍ତୁତ ଅଛୁ ସେଇଟା ପାଇଁ କରିବା ପାଇଁ ସବୁ ଅଛି। ହଁ ସେଇଟା ମଧ୍ୟ ଆମର ଟେମ୍ପୁଲ୍ କମାଣ୍ଡର୍ ଟେମ୍ପୁଲ୍ ସୁପରଭାଇଜର୍ଙ୍କୁ ଜଣାଇ ଦିଆଯାଇଛି ଯେ ସେମାନେ ଯେଉଁମାନେ କୁମ୍ଭମେଳାକୁ ସାଇସ୍ନାନ ପାଇଁ ଯାଇଛନ୍ତି ସେମାନଙ୍କର ଡିଟେଲ୍ସ ରଖିବେ, ସେମାନେ ହୋମ୍ ଆଇସୋଲେସନ୍ରେ ରହିବେ ଓ ତାଙ୍କର କୋଭିଡ୍ ଟେଷ୍ଟ କରିସାରିଲା ପରେ ଯଦି ନେଗେଟିଭ୍ ଅଛି ତେବେ କେବଳ ମନ୍ଦିରରେ ପ୍ରବେଶ କରିବେ।